Jay Jagannath friends, multi knowledge with ତୁଳସୀର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଜାଣିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ 10ଟି ପ୍ରଶ୍ନ ଏବଂ ଏହାର ଉତ୍ତର। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ଜଗନ୍ନାଥଙ୍କ ରଥର ନାମ କ'ଣ? ଅପସନ୍ ଏ ଦର୍ପଦଳନ, ଅପସନ୍ ବି ବଡ଼ ରଥ, ଅପସନ୍ ସି ତାଳଧ୍ୱଜ, ଅପସନ୍ ଡି ନନ୍ଦିଘୋଷ। ଚାଲନ୍ତୁ ଦେଖିବା ସଠିକ୍ ଉତ୍ତର। ଅପସନ୍ ଡି ନନ୍ଦିଘୋଷ। ପରବର୍ତ୍ତୀ ପ୍ରଶ୍ନ। ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା କିଏ କରିଥିଲେ? Option A Vishwakarma, option B Brahma, option C Narada, option D Shiva. ଚାଲନ୍ତୁ ଦେଖିବା ସଠିକ୍ ଉତ୍ତର। Option C Narada. ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନନ୍ଦିଘୋଷ ରଥର ନାମକରଣ କିଏ କରିଥିଲେ? ଅପସନ୍ ଏ ଇନ୍ଦ୍ରଦେବ, option B Brahma, option C Shiva, option D Narada. ଚାଲନ୍ତୁ ଦେଖିବା ସଠିକ୍ ଉତ୍ତର। ଅପସନ୍ ଏ ଇନ୍ଦ୍ରଦେବ। ପରବର୍ତ୍ତୀ ପ୍ରଶ୍ନ। ନନ୍ଦିଘୋଷ ରଥର ସାରଥୀ କିଏ? Option A Arjun, option B Matali, option C Daruka, option D କରଣ। ଚାଲନ୍ତୁ ଦେଖିବା ସଠିକ୍ ଉତ୍ତର। Option C Daruka. ପରବର୍ତ୍ତୀ ପ୍ରଶ୍ନ। ନନ୍ଦିଘୋଷ ରଥର ପତାକାରେ କାହାର ଚିହ୍ନ ଥାଏ? Option A Garuda, option B Daruka, option C Nandi, option D Arun. ଚାଲନ୍ତୁ ଦେଖିବା ସଠିକ୍ ଉତ୍ତର। ଅପସନ୍ ଏ ଗରୁଡ଼। ପରବର୍ତ୍ତୀ ପ୍ରଶ୍ନ। ବଳଭଦ୍ରଙ୍କ ରଥର ନାମ କ'ଣ? ଅପସନ୍ ଏ ତାଳଧ୍ୱଜ, ଅପସନ୍ ବି ନନ୍ଦିଘୋଷ, ଅପସନ୍ ସି ଦର୍ପଦଳନ, ଅପସନ୍ ଡି ବଡ଼ ରଥ। ଚାଲନ୍ତୁ ଦେଖିବା ସଠିକ୍ ଉତ୍ତର। ଅପସନ୍ ଏ ତାଳଧ୍ୱଜ। ପରବର୍ତ୍ତୀ ପ୍ରଶ୍ନ। ସୁଭଦ୍ରାଙ୍କ ରଥର ନାମ କ'ଣ? ଅପସନ୍ ଏ ତାଳଧ୍ୱଜ, ଅପସନ୍ ବି ନନ୍ଦିଘୋଷ, ଅପସନ୍ ସି ବଡ଼ ରଥ, ଅପସନ୍ ଡି ଦର୍ପଦଳନ। ଚାଲନ୍ତୁ ଦେଖିବା ସଠିକ୍ ଉତ୍ତର। ଅପସନ୍ ଡି ଦର୍ପଦଳନ। ପରବର୍ତ୍ତୀ ପ୍ରଶ୍ନ। ନନ୍ଦିଘୋଷ ରଥରେ କେତେ ଖଣ୍ଡ କାଠ ଲାଗେ? ଅପସନ୍ ଏ 932, ଅପସନ୍ ବି 732, ଅପସନ୍ ସି 832, ଅପସନ୍ ଡି 632। ଚାଲନ୍ତୁ ଦେଖିବା ସଠିକ୍ ଉତ୍ତର। ଅପସନ୍ ସି 832। ପରବର୍ତ୍ତୀ ପ୍ରଶ୍ନ। ତିନି ରଥ କିଏ ନିର୍ମାଣ କରିଥିଲେ? ଅପସନ୍ ଏ ବୁଢ଼ା ବଢ଼େଇ, option B Vishwakarma, option C Shiva, option D Brahma. ଚାଲନ୍ତୁ ଦେଖିବା ସଠିକ୍ ଉତ୍ତର। Option B Vishwakarma. ପରବର୍ତ୍ତୀ ପ୍ରଶ୍ନ। ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ଅପସନ୍ ଏ 14, ଅପସନ୍ ବି 18, ଅପସନ୍ ସି 16, ଅପସନ୍ ଡି 22। ଚାଲନ୍ତୁ ଦେଖିବା ସଠିକ୍ ଉତ୍ତର। ଅପସନ୍ ସି 16। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କିଛି ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।